ଚାରୋଟି ଜିଲ୍ଲାରେ 25 କୋଟିରୁ ଅଧିକ ଟଙ୍କାର ଜାଲ୍ ଟିଡିଆର୍ ଦେଇଛନ୍ତି ବଣ୍ଟି। ଅସାଧୁ ଅଫିସର ଲିଙ୍କର ହେବ ଖୋଲତାଡ, ଅଧିକ ତଦନ୍ତ କରିବ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ସତସ୍ତରି ବର୍ଷ ପରେ କ୍ୱାର୍ଟର୍ସ ଖାଲି କରିବାକୁ ନୋଟିସ, ଖୋର୍ଦ୍ଧା ରୋଡ୍ ଲୋକ କଲୋନୀ ରଜକଙ୍କ ତୀବ୍ର ଅସନ୍ତୋଷ, କହିଲେ ଛାଡ଼ିବୁନି ଭିଟା ମାଟି। ଡିଆର୍ଏମ୍ଙ୍କ ପ୍ରତିକ୍ରିୟା, ନିୟମକୁ ଦିଆଯିବ ଗୁରୁତ୍ୱ। ଘନୀଭୂତ ହେଉଛି ଲଘୁଚାପ, ଦକ୍ଷିଣ ଓଡ଼ିଶାରେ ବର୍ଷା, ପାଣିପାଗ ବିଭାଗର ପୂର୍ବାନୁମାନ, ଉପକୂଳ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷିବ। ପେଟ ପାଇଁ ବନ୍ଧା ପଡ଼ିଛି ଶୈଶବ, ନବରଙ୍ଗପୁରରେ ବିଲରେ ଖଟୁଛନ୍ତି ଛାତ୍ରଛାତ୍ରୀ, ପୁରୀରେ ନିଶା କବଳରେ ଶିଶୁ, ବାଟବଣା ସରକାରଙ୍କ ପ୍ରାଥମିକ ଶିକ୍ଷା ଓ ବୌଦ୍ଧିକ ବିକାଶ ଯୋଜନା। ଏବଂ ଜରାଜୀର୍ଣ୍ଣ ଶରୀର, ଭୋକ ଉପାସରେ କଟୁଛି ଦିନ, ମିଳୁନି ସରକାରୀ ସହାୟତା, ଢେଙ୍କାନାଳ ସୋରିସିଆପଦା ଜଙ୍ଗଲରେ ବିତୁଛି କାଶୀ ଦେହୁରୀଙ୍କ ବେସହାରା ଜୀବନ, ଥଇଥାନ ଦାବି। ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। କଳାହାଣ୍ଡି, ନୂଆପଡ଼ା ସମେତ 5ଟି ଜିଲ୍ଲାରେ ଠିକା କାମ ପାଇଁ 25 କୋଟିରୁ ଅଧିକ ଟଙ୍କାର ଫେକ୍ ଟିଡିଆର୍ ଦାଖଲ କରିଛନ୍ତି ବଣ୍ଟି ଅଗ୍ରୱାଲ, ଏହା କହିଛନ୍ତି ନୂଆପଡ଼ା ଏସ୍ପି। ବଣ୍ଟିଙ୍କ ସହ ତାଙ୍କ ବାପା ଓ ପତ୍ନୀଙ୍କୁ ହରିୟାଣାରୁ ଗିରଫ କରି ଟ୍ରାନ୍ଜିଟ୍ ରିମାଣ୍ଡରେ ନୂଆପଡ଼ା ଆଣିବା ପରେ ପ୍ରେସ୍ମିଟ୍ କରି ଫେକ୍ ଟିଡିଆର୍ ମାମଲାର ଗୁମର ଖୋଲିଛି ପୁଲିସ୍। ପ୍ରେସ୍ମିଟ୍ କରି ମିଡିଆ ସାମ୍ନାରେ 3 ଜଣଙ୍କୁ ହାଜର କରାଯାଇଛି। ଏସ୍ପି କହିଛନ୍ତି ଫେକ୍ ଟିଡିଆର୍ ମାମଲାରେ ସରକାରୀ ବିଭାଗ ଏବଂ ବ୍ୟାଙ୍କ ସହ ବଣ୍ଟିଙ୍କର କି ପ୍ରକାର ଲିଙ୍କ୍ ଥିଲା ତା'ର ଖୋଳତାଡ଼ ହେବ, ଏହାସହ ନିଜ ଆଡୁ ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। 25 କୋଟିରୁ ଅଧିକ ଟଙ୍କାର ଫେକ୍ ଟିଡିଆର୍, ଅମାନତ ରାଶି ଯଦି ଏତିକି ତାହେଲେ ଅନୁମାନ କରନ୍ତୁ କେତେ ପରିମାଣର ଠିକା କାମ ହାତେଇଥିବେ ବଣ୍ଟି ଅଗ୍ରୱାଲ। କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ନୂଆପଡ଼ା ଏବଂ ନବରଙ୍ଗପୁର ଜିଲ୍ଲାରେ ଜାଲିଆତିର ଜାଲ ବିଛାଇ ଠିକା କାମରେ ମାଲେମାଲ ହୋଇଛନ୍ତି ବଣ୍ଟି। ଟିଡିଆର୍ ଜାଲିଆତିରେ ମାସେ କାଳ ଫେରାର ଥିବା ବଣ୍ଟି ଅଗ୍ରୱାଲ ବାପା ରାଜେନ୍ଦ୍ର ଅଗ୍ରୱାଲ ଏବଂ ପତ୍ନୀ ସୀତାରାମଙ୍କୁ ହରିୟାଣା ଭିୱାଣୀ ଜିଲ୍ଲାରୁ ଗିରଫ କରି ଟ୍ରାନ୍ଜିଟ୍ ରିମାଣ୍ଡରେ ନୂଆପଡ଼ା ଆଣିଛି ପୁଲିସ୍। ପ୍ରେସ୍ମିଟ୍ କରି 3 ଜଣଙ୍କୁ ହାଜର କରିବା ସହ ବଣ୍ଟିଙ୍କ କାରସାଦିର ଫର୍ଦ୍ଦ ଖୋଲିଛନ୍ତି ନୂଆପଡ଼ା ଏସ୍ପି। ଟିଡିଆର୍ ଜାଲିଆତିରେ ବଣ୍ଟିଙ୍କ ସହ କେଉଁ ସରକାରୀ ଅଫିସରଙ୍କ ଲିଙ୍କ୍ ରହିଛି ତା'ର ବି ଖୋଳତାଡ଼ କରିବ ପୁଲିସ୍। ଟୋଟାଲ ଆଙ୍କର ଯେ ଟିଡିଆର୍ ର ଯେ ଆମାଉଣ୍ଟ ଅଛି ସେ ଅଛି 25 କରୋଡ 25 ଲକ୍ଷ 91 ହଜାର ଆଉ 200 ଅଛି। ତ ସବୁ ଡିଷ୍ଟ୍ରିକ୍ଟ ର ସବୁ ଡିଷ୍ଟ୍ରିକ୍ଟ ସବୁ ଏଇଟ ଅଲଗା ଅଲଗା ଡିଷ୍ଟ୍ରିକ୍ଟ ଅଛି, ବଲାଙ୍ଗୀର, ବରଗଡ଼, କଳାହାଣ୍ଡି, ନବରଙ୍ଗପୁର ଆଉ ଆମର ନୂଆପଡ଼ା, ସେ 5 ଡିଷ୍ଟ୍ରିକ୍ଟ ରେ ଟୋଟାଲ 25 କରୋଡ ପ୍ଲସ୍ ର ଟିଡିଆର୍ ଆମାଉଣ୍ଟ। ଏବେ ତଦନ୍ତ ଡକ୍ୟୁମେଣ୍ଟାରୀ ଏଭିଡେନ୍ସ କଲେକ୍ଟ କରାଯିବ ଆଉ ଅଲଗା ଅଲଗା ଡିପାର୍ଟମେଣ୍ଟ ରୁ ଆଉ ସବସିକ୍ୱେଣ୍ଟଲି ସେ ତାକୁ ଭେରିଫାଇ କରାଯିବ। ମେଡିକାଲ ଟେଷ୍ଟ ପରେ ବଣ୍ଟି, ତାଙ୍କ ବାପା ଓ ପତ୍ନୀଙ୍କୁ ହାଜର କରାଯିବ କୋର୍ଟରେ, ରିମାଣ୍ଡରେ ଆଣି ଅଧିକ ଜେରା କରିବ ପୁଲିସ୍। ସ୍ପେଶାଲ ଟିମ୍ ଏ କେସ୍ ପାଇଁ ତଦନ୍ତ କରିଛି ପୁରା ଆଉ ଆମେ କାଲି ଗତକାଲି ଆମର ଟିମ୍ ଅଫିସକୁ ହରିୟାଣାର ଭିୱାନୀ ଡିଷ୍ଟ୍ରିକ୍ଟରୁ ତାଙ୍କୁ ଆପ୍ରିହେଣ୍ଡ କରିଛି ଆଉ ଆଜି ଆମେ ନୂଆପଡ଼ା ଆଣିଛୁ। ଠକେଇ ଜାଲିଆତି ଭଳି ସଙ୍ଗୀନ ଦଫା ଲାଗିଛି ବଣ୍ଟିଙ୍କ ନାଁରେ। 5ଟି ଜିଲ୍ଲାରେ ବଣ୍ଟିଙ୍କ ନାଁରେ ରୁଜୁ ହୋଇଛି 20ରୁ ଅଧିକ ମାମଲା। ବଣ୍ଟିଙ୍କ ଗିରଫଦାରୀ ପରେ ସରକାରୀ ବିଭାଗ ଏବଂ ବ୍ୟାଙ୍କର ଅସାଧୁ ଅଧିକାରୀଙ୍କ ଉପରକୁ ମାଡ଼ି ଆସିଛି ବିପଦ। ନୂଆପଡ଼ାରୁ ବିଜୟ କୁମାର ସହିସ, ଇଟିଭି ନ୍ୟୁଜ୍। ପ୍ରାୟ 77 ବର୍ଷ ପରେ କ୍ୱାର୍ଟର୍ସ ଖାଲି କରିବାକୁ ଖୋର୍ଦ୍ଧା ରୋଡ୍ ଲୋକ କଲୋନୀର ରଜକଙ୍କୁ ନୋଟିସ୍ ଦେଇଛି ରେଳବାଇ। ବ୍ରିଟିଶ ଅମଳରୁ ଲୁଗା ସଫା କରି ଚଳୁଥିବା ପରିବାରଙ୍କ ମୁଣ୍ଡରେ ଏବେ ବଜ୍ର ପଡ଼ିଛି। ଖୋର୍ଦ୍ଧା ରୋଡ୍ ଡିଆର୍ଏମ୍ଙ୍କ କହିବା କଥା, ନିୟମ ଅନୁସାରେ ସବୁ କାମ କରାଯିବ। ଆସିଛି ଘର ଛାଡ଼ ନୋଟିସ୍। ପ୍ରାୟ 77 ବର୍ଷ ରହିବା ପରେ କ୍ୱାର୍ଟର୍ସ ଖାଲି କରିବାକୁ ଖୋର୍ଦ୍ଧା ରୋଡ୍ ଲୋକ କଲୋନୀ ରଜକମାନଙ୍କୁ ନୋଟିସ୍ ଦେଇଛି ରେଳବାଇ। 1940 ମସିହାରେ ଏଠାରେ ପୋଷାକ ଲୁଗା ସଫା କରିବା ଲାଗି ଆନ୍ଧ୍ରପ୍ରଦେଶରୁ 12 ରଜକ ପରିବାରକୁ ଆଣି ବ୍ରିଟିଶ ପ୍ରଶାସନ ଏଠାରେ ରଖିଥିଲେ। ପରେ ସେମାନଙ୍କୁ କ୍ୱାର୍ଟର୍ସ ଯୋଗାଯାଇଥିଲା। ହେଲେ ଏବେ ସେହିସବୁ କାମକୁ ଠିକା ସଂସ୍ଥାକୁ ଦେବା ପରେ ବାସିନ୍ଦାଙ୍କୁ ବାହାରି ଯିବାକୁ ରେଲୱେ ନୋଟିସ୍ ଦେଇଛି। ଏପରିକି ପାନୀୟ ଜଳ ଯୋଗାଣ ବି ବନ୍ଦ ହୋଇଛି। ଏହି ନୋଟିସ୍ ପରେ ବେସାହାର ହୋଇଛନ୍ତି 60 ପରିବାର। ଥଇଥାନ ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ରେଲୱେ କହୁଛନ୍ତି ଆମେ ସାଙ୍ଗେ ସାଙ୍ଗେ ଏଠି ଉଠାଇକି କେଉଁଠି ଚାଲିଯିବ, ଯେଉଁ ପୁରୁଣା ହେଇଯାଇଛି ଆମକୁ ଯେଉଁପର୍ଯ୍ୟନ୍ତ ବାହାର ଘର କି କିଛି କରିକି ନାଇଁ ଦେବ ଆମକୁ କେଉଁଠି ଯିବାର ନାହିଁ। ଆମେ ତ ଆଗଠୁ ସବୁରେ ରେଲୱେ ଲୁଗା ଦେଉଥିଲା, ରନିଂ ରୁମ୍, ତାପରେ ମେଡିକାଲ ଲୁଗା ସବୁରେ ଦେଉଥିଲା। ଏଇନା ପାଣି କାଢ଼ି ଦେଇଛି, ପାଣି ପେବର ଟ୍ରବୁଲ ହେଇଯାଇଛି, ଲୁଗାପୁଟା ଧୋଇପାରୁନି, ଆମର ଚାଲିବେ କେମିତି। ଅଶୀ ବର୍ଷଟା ଆମେ ସେବା କଲୁ ହେଲେ ବି ଆମକୁ କିଛି ଲାଭ ଦେଇନାହାନ୍ତି। ସେଇଠୁ ଆମକୁ ଏଇଠି କେମିତି ବାର ଘର ଦେଇକି ପଠେଇଦେଲେ, ଏଇନା ପଚାଶ ଘର ହେଲା, ସେମିତି ଆମକୁ ଗୋଟେ ଜାଗା ଦେଇକି ଘର ବାନ୍ଧିକିନା ପଚାଶ ଘର ନା ଷାଠିଏ ଘର ଦେଇକିନା ସେଇଠି ରଖିଲେ ଆମକୁ ବହୁତ ଭଲ। ପ୍ରଥମେ ଥଇଥାନ ଓ ପରେ ବିସ୍ଥାପନ କରିବାକୁ ରାଜନେତାମାନେ ଦାବି କରିଛନ୍ତି। ଏ ପ୍ରସଙ୍ଗ ନେଇ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ ଖୋର୍ଦ୍ଧା ରୋଡ୍ ଡିଆରଏମ୍ଙ୍କ ସହ ଆଲୋଚନା କରିଛନ୍ତି। ସେପଟେ ରଜକ ସମାଜର ଧମକ, ଥଇଥାନ ନହେଲେ ଘର ଛାଡ଼ିବେନି, ଅଲ୍ଟରନେଟିଭ୍ ଘର ଯୋଗାଇ ଦିଅ, କାଢ଼ି ଦିଅ। ସେ କହିଲେ ରାଜ୍ୟ ସରକାର କରିପାରିବେ, ଆମେ କେନ୍ଦ୍ରବାଲା କରିପାରିବୁନି। ଆମେ ଯେଉଁ ଅପିଲ୍ଟା ତୁମକୁ କରିଛୁ, ଆମେ ଫର୍ ଦି ଗ୍ରେଟ୍ ଇଣ୍ଟରେଷ୍ଟ ଅଫ୍ ପବ୍ଲିକ୍, ତମେ ତ ତୁରନ୍ତ ଆରମ୍ଭ କରିଦିଅ, ଯଦି ନ କରିପାରିବ ନୋ ବି କଲେ ଆମେ ଖୁସି ହେବୁ। ସେ କହିଲେ ନାଇଁ, ଯେଉଁଟାକୁ ଆଇନ ଅବସ୍ଥାରେ ଗଣ୍ଡି ଭିତରେ ଅଛି ତାକୁ ଆମେ କରିଦେବୁ। ଲୋକଙ୍କ ଡିମାଣ୍ଡ ହେ ତ ଏମ୍ ପି ସାହେବକୁ ଏ ବତା ଗିଆ କି ରେଲୱେ କେ ନିୟମ କେ ଅନୁସାର କାରବାଇ କି ଯାଏଗି। କୁଛ ଉନ୍ହେ ପ୍ରପୋଜାଲ ଦିଏ ହେଁ କି ମ୍ୟୁନିସିପାଲିଟି ରେଲୱେ ଏରିଆ ମେ କୁଛ ପବ୍ଲିକ ଟଏଲେଟ୍ସ ବଗେରା ବନାନା ଚାହତି ହେ। ଉନ୍ହେ ଏକ ମେମୋରାଣ୍ଡମ ଦିଆ ହେ, ଉସ ପର ବିଚାର କିଆ ଜାଏଗା, ରେଲୱେ କେ ନିୟମ କେ ଅନୁସାର କାରବାଇ ହୋଗି। ଗୋଟେ ପଟେ ଜିଦ୍ର ଅଟଳ ରଜକ ସମାଜ ପରିବାର, ସେପଟେ ଏହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ପ୍ରକୃତରେ ଏମାନଙ୍କର ସମସ୍ୟାର ସମାଧାନ କିଏ କରିବ ତାର ଉପରେ ରହିଛି ସମସ୍ତଙ୍କ ନଜର। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ଇଟିଭି ନ୍ୟୁଜ୍। ବ୍ରହ୍ମପୁର ଡାଇମଣ୍ଡ ଜୁବଲି ଟାଉନହଲ୍ଠାରେ ଉପଖଣ୍ଡ ସ୍ତରୀୟ ଶିଶୁ ଦିବସ ସମାରୋହ ଆୟୋଜିତ ହୋଇଯାଇଛି। ଏଥିରେ 25 ବିଦ୍ୟାଳୟର ଛାତ୍ରଛାତ୍ରୀ ଯୋଗଦେଇ ପ୍ରୋଜେକ୍ଟ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ମନର କଥା ଶୁଣିଥିଲେ। ଏଥିସହ ଆମେ ପଢ଼ିବୁ, ଗଢ଼ିବୁ ଏବଂ ଶ୍ରେଷ୍ଠ ହେବୁ ବୋଲି ଶପଥ ନେଇଥିଲେ। କାର୍ଯ୍ୟକ୍ରମରେ ମହାନଗର ନିଗମର କମିଶନର ନିଖିଲ ପବନ କଲ୍ୟାଣ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ସନାତନ ପଣ୍ଡା ଯୋଗ ଦେଇଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ପିଲାମାନେ ଶିକ୍ଷକ ଏବଂ ଅଭିଭାବକଙ୍କ ସହିତ ଶପଥ ନେଇଛନ୍ତି, ପଢ଼ିବୁ ବଢ଼ିବୁ ଶ୍ରେଷ୍ଠ ହେବୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଶପଥ ନେଇଛନ୍ତି। ଏବଂ ଆମର ବିଦ୍ୟାଳୟମାନଙ୍କରେ ଯେଉଁ ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ ସବୁ ସ୍କୁଲର ପିଲାମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି। ବିଶେଷ କରି ଆମର 969 ସ୍କୁଲରେ ଯେଉଁଠି ଟିଭି ଆଜି ବ୍ୟବସ୍ଥା କରିଛନ୍ତି ଗାର୍ଡିଆନ ମାନେ, ସବୁ ପ୍ୟାରେଣ୍ଟସ ମାନେ। ଶିଶୁ ଦିବସରେ ସରକାର ଖର୍ଚ୍ଚ କରିଛନ୍ତି କୋଟି କୋଟି ଟଙ୍କା, ପିଲାଙ୍କ ପାଠପଢ଼ା ପାଇଁ ହେଉଛି ବ୍ୟବସ୍ଥା, ମାତ୍ର ନବରଙ୍ଗପୁର ଜିଲ୍ଲାରେ ଶ୍ରମିକ ଭାବେ କାମ କରୁଛନ୍ତି କୋମଳମତି ଶିଶୁ। ଏ ଦିଗରେ ଜିଲ୍ଲା ପ୍ରଶାସନ କିମ୍ବା ଶ୍ରମ ବିଭାଗ ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି। କିଏ ଜମିରେ ସାର ଦେଉଛି ତାଉ କିଏ ଗାଈ ଚରାଇବାରେ ବ୍ୟସ୍ତ, ସେହିପରି କିଏ ମକା ଛଡ଼ାଇ ଅର୍ଥ ଉପାର୍ଜନ କରୁଛି ତାଉ କିଏ ପଥର ଭାଙ୍ଗିଲେ ଘରେ ଜଳିବ ଚୁଲି, ଏମାନେ ସମସ୍ତେ ହେଉଛନ୍ତି ଶିଶୁ ଶ୍ରମିକ। ନବରଙ୍ଗପୁର ଜିଲ୍ଲାରେ ଏମିତି ଅନେକ ଜାଗାରେ ଶ୍ରମିକ ଭାବେ କାମ କରୁଛନ୍ତି କୋମଳମତି ଶିଶୁ। ଦାରିଦ୍ର୍ୟର ତାଳନାରେ ପାଠ ପଢ଼ା ବୟସରେ କାମ କରିବାକୁ ବାଧ୍ୟ ହେଉଥିବା କହିଛନ୍ତି ଶିଶୁ ଶ୍ରମିକ। ୨୦୧୩ରୁ ବନ୍ଦ ପଡିଛି ଜିଲ୍ଲାରେ ଥିବା 40 ଶିଶୁ ଶ୍ରମିକ ପ୍ରକଳ୍ପ ବିଦ୍ୟାଳୟ। ସରକାରଙ୍କ ଆନ୍ତରିକତା ଅଭାବରୁ ପ୍ରକଳ୍ପ ବିଦ୍ୟାଳୟ ଗୁଡିକ ଅଚଳ ହୋଇପଡିଥିବା ଅଭିଯୋଗ ହୋଇଛି। ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି ସର୍ଭେ କରାଯାଇ ବିଦ୍ୟାଳୟ ଗୁଡିକୁ ପୁଣି ଥରେ କାର୍ଯ୍ୟକ୍ଷମ କରାଯିବ। ଶିଶୁ ଶ୍ରମିକ ମାନଙ୍କର ସର୍ଭେ କରିବା କଥା ସେ ଆଜି ପର୍ଯ୍ୟନ୍ତ ଏ ଜିଲ୍ଲାରେ ଆରମ୍ଭ ହୋଇନାହିଁ, କିନ୍ତୁ ବିଜ୍ଞାପନରେ ବଡ଼ ବଡ଼ ଅକ୍ଷରରେ ସରକାର ମିଥ୍ୟା କଥା ସବୁ ପ୍ରଚାର କରୁଛନ୍ତି, ଏଇଟା ଗୋଟେ ଲଜ୍ଜିଆର କଥା। ଆଉ ଆଗାମୀ ଦିନରେ ଆମର ସରକାରଙ୍କ ତରଫରୁ ଗୋଟିଏ ସ୍ୱତନ୍ତ୍ର ଯୋଜନା କରାଯାଇଛି, ଯେଉଁଥିରେ ସମସ୍ତ ଅଞ୍ଚଳରେ ପରିଦର୍ଶନ କରି ତାର ତଦନ୍ତ କରାଯିବ ଏବଂ ଶିଶୁ ଶ୍ରମିକ ଥଇଥାନ କରିବାର ସମସ୍ତ ବ୍ୟବସ୍ଥା କରାଯିବ। ଜିଲ୍ଲାରେ କେତେ ଶିଶୁ ଶ୍ରମିକ ଅଛନ୍ତି ସେ ନେଇ ସରକାରୀ ଭାବେ ନାହିଁ କୌଣସି ସଠିକ ତଥ୍ୟ। ଶିଶୁ ଶ୍ରମିକ ରୋକିବାରେ ମଧ୍ୟ ଜିଲ୍ଲା ପ୍ରଶାସନ କି ଶ୍ରମ ବିଭାଗ ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ଇଟିଭି ନ୍ୟୁଜ୍।
ଶିଶୁ ଦିବସରେ ସରକାରୀ ସ୍ତରରେ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା, ହେଲେ ପର୍ଯ୍ୟଟନ ସହର ପୁରୀରେ କିନ୍ତୁ ଶିଶୁମାନେ ଏବେ ନିଶାର ବଳୟ ଭିତରେ। ରେଳ ଷ୍ଟେସନ ହେଉ ଅବା ସମୁଦ୍ରକୂଳ, ସବୁଠି କୋମଳମତି ଶିଶୁମାନେ ନିଶା ସେବନ କରୁଛନ୍ତି। ନିକାଞ୍ଚନ ଜାଗାରେ ଶିଶୁମାନେ ଗଞ୍ଜେଇ, ମଦ ଆଦି ନିଶା ସେବନ କରୁଛନ୍ତି, ଯାହା କ୍ୟାମେରା ଲେନ୍ସରେ କଏଦ ହୋଇଛି। ଦୀର୍ଘଦିନ ଧରି ନିଶା ସେବନ କରୁଥିବା ଏହି ଶିଶୁମାନେ କହିଛନ୍ତି, ପ୍ରତିଦିନ ଅପରାହ୍ନରୁ ରାତ୍ର ପର୍ଯ୍ୟନ୍ତ ବେଳାଭୂମିରେ ଛୋଟ ଛୋଟ ପିଲାମାନେ ଆସି ଗଞ୍ଜେଇ ଓ ମଦ ଆଦି ପିଇ ଗଣ୍ଡଗୋଳ କରିବା ସହ ନିଶାରେ ଚୁର ହୋଇପଡ଼ନ୍ତି। ସମୁଦ୍ରକୂଳ ରେଳ ଷ୍ଟେସନ ଅଞ୍ଚଳରେ ଶିଶୁମାନଙ୍କ ନିଶା ସେବନର ମାତ୍ରା ବଢ଼ିବାରେ ଲାଗିଛି। ତେବେ ଏହାକୁ ନେଇ ସମୁଦ୍ରକୂଳରେ କଡ଼ାକଡ଼ି ପେଟ୍ରୋଲିଂ କରାଯିବ ବୋଲି କହିଛନ୍ତି ଏସ୍ପି। ଏଭଳି ଅଭିଯୋଗ ବା ଘଟଣା ନଜରକୁ ଆସିଲେ ତୁରନ୍ତ ପଦକ୍ଷେପ ନେଇ ଶିଶୁମାନଙ୍କୁ ଉଦ୍ଧାର କରାଯିବ ବୋଲି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ କହିଛନ୍ତି। ଏଇ ଆମ ହୋଟେଲ କାମ କରୁଛ, ପିଲା ନୁଲେ ଦଉଛ, ଏଠି ବସି ଗଞ୍ଜେଇ ଲଗୁଥିଲା। ଗଞ୍ଜେଇ କୋଉଠୁ ଆଣୁଛ? କିଣିକି। କେତେ ଟଙ୍କା ଦଉଛନ୍ତି? 10 ଟଙ୍କା 20 ଟଙ୍କା। ସେମାନଙ୍କୁ ଆବଶ୍ୟକତା ଅନୁସାରେ ସେମାନଙ୍କୁ ଆମେ କାଉନ୍ସେଲିଂ କରିଥାଉ। କାଉନ୍ସେଲିଂ କରିକିରି ସେମାନଙ୍କର ଯାହା ଆବଶ୍ୟକତା ଥାଏ, ସେମାନେ ଯଦି ଜରୁରୀ ଯତ୍ନ ପାଇଁକି ଚାହୁଁଥାନ୍ତି, ତାଙ୍କୁ ଆମେ ଶିଶୁ ଯତ୍ନ ଅନୁଷ୍ଠାନ ମାନଙ୍କରେ ରଖିଥାଉ। CWC ଚାଇଲ୍ଡ ୱେଲଫେୟାର କମିଟି ଆଗରେ ଆମେ ତାଙ୍କୁ ଉପସ୍ଥାପିତ କରିଥାଉ। ଆଗାମୀ ସମୟରେ ଆମେ ସଚେତନ ରହିବୁ ଏବଂ ପର୍ଯ୍ୟାୟ ଭିତରେ ସେ ଅଞ୍ଚଳକୁ ଯାଇ ପୋଲିସ ସହାୟତାରେ ଆମେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିବୁ। ଭୋପାଳରେ ଚାଲିଛି News.18ର ରାଇଜିଂ ମଧ୍ୟପ୍ରଦେଶ। ଏହି ଅବସରରେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଅଛନ୍ତି। ସିଧା ପ୍ରସାରଣ ପାଇଁ ଆପଣ ଦେଖୁଛନ୍ତି ରାଇଜିଂ ମଧ୍ୟପ୍ରଦେଶ, ଯେଉଁ କାର୍ଯ୍ୟକ୍ରମ ଆୟୋଜିତ ହେଉଛି News.18 ଦ୍ୱାରା। ଲେକିନ ହମେ ଆଡମିନିଷ୍ଟ୍ରେସନ ମେ ଗୁସ୍ସା ହୋନା ଜରୁରୀ ହୋତା ହୈ, ୟେ ହମାରେ ଲିଏ ଜରୁରୀ ହୈ କି ହମ ଗୁସ୍ସା ହୋଁ, ଜବ ଗୁସ୍ସା ହୋନେ କେ ଲିଏ ଉଚିତ ସମୟ ହୈ। ଲେକିନ ଆପ ଗୁସ୍ସା କେବଳ ତବ ହୋଁ ଜବ ଆକ୍ଚୁଆଲି ଆପକୁ ଗୁସ୍ସା ଆୟା ନହିଁ ହୈ, କ୍ୟୁଁକି ଅଗର ଆପକୁ ଗୁସ୍ସା ଆୟା ଔର ଆପ ଗୁସ୍ସା ହୋ ଗଏ ତୋ ଫିର ବାଜି ଆପକେ ହାଥ ସେ ବାହାର ହୈ। ଗୁସ୍ସେ ମେ ୟୁ ଲୁଜ କଣ୍ଟ୍ରୋଲ ଅଫ ୟୋର ସେଲ୍ଫ। ଆଡମିନିଷ୍ଟ୍ରେସନ ମେ ସବକୋ ୟେ ଜାନନା ଜରୁରୀ ହୋତା ହୈ କି କବ ଗୁସ୍ସା ହୋନା, କିତନା ଗୁସ୍ସା ହୋନା, କିସ ସମୟ ଗୁସ୍ସା ହୋନା, କବ ତକ ଗୁସ୍ସା ହୋନା ଔର କବ ଅପନା ଗୁସ୍ସା ହଟା ଲେନା, ୟେ ତଭି ଆପ କର ସକତେ ହୋ ଜବ ଆକ୍ଚୁଆଲି ଆପ କ୍ରୋଧ ମେ ନହିଁ ହୋ, ସଂୟମ ମେ ହୋ, ଆପକା ବିବେକ କାମ କର ରହା ହୈ, ୟେ ଜରୁରୀ ହୋ। ଜି ସାର, ହମ ରାଜସ୍ୱ ସେ ଜୁଡେ ମୁଦ୍ଦୋ ପେ ବି ବାତ କରେଁ। ଜିରୋ ପେଣ୍ଡେନ୍ସି की तरफ सरकार बढ़ रही है, मंच से मुख्यमंत्री जी भी लगातार कहते हैं कि अगर कोई भी मामला पेंडिंग नजर आया तो फिर अधिकारियों पर गांज गिरेगी, अधिकारी उसके लिए जिम्मेदार माने जाएंगे। और लगातार आप भी इसको लेकर दौरे कर रहे हैं, अलग अलग समीक्षा कर रहे हैं जिलों की, ये कब तक मध्य प्रदेश में माने और आम आदमी कब तक ये सोचे कि जीरो पेंडेंसी राजस्व के मामलों को लेकर हो जाएगी? देखिए, जीरो पेंडेंसी तो कभी हो नहीं सकती, इसलिए क्योंकि ये तो कोर्ट केसेस हैं, कोर्ट केसेस तो अपना टाइम लेते हैं, सामने वाले को सुनवाई का अवसर देना पड़ता है, दो वकील खड़े होकर बहस करते हैं, उनकी बात सुननी पड़ती है, वो कई टेक्निक से सुनवाई बढ़वाने की कोशिश करते हैं। कोशिश ये है कि पेंडेंसी घटे। जो पिछले 2-2.5 महीने मैंने कंटिन्यूस पूरे प्रदेश का दौरा किया और काफी अधिकारियों के साथ समय बिताया, उसका रिजल्ट यह निकला कि पिछले 2.5 महीने में 10 लाख केसेस निपटे जो साल भर में निपटते थे। जो अविवादित नामांतरण को लेकर के नाराजगी प्रदेश में हो रही थी, उसके 3.5 लाख प्रकरण निराकृत हुए। जी, अविवादित नामांतरण के प्रकरण निराकृत हो सकते हैं, बिकॉज विवाद नहीं है इसका मतलब तुरंत निर्णय। ସିଧା ପ୍ରସାରଣ ଆପଣ ମାନେ ଦେଖୁଥିଲେ ମଧ୍ୟପ୍ରଦେଶରୁ ରାଇଜିଂ ମଧ୍ୟପ୍ରଦେଶ ଆୟୋଜିତ ହେଉଛି 2017 ମସିହାରେ ଏବଂ ମଧ୍ୟପ୍ରଦେଶରେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଉପସ୍ଥିତ ଅଛନ୍ତି ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ଆସିବା ଅନ୍ୟ ଖବରକୁ, ଗୋପାଳପୁରରୁ ପ୍ରାୟ 599 କିଲୋମିଟର ଦୂରରେ ଲଘୁଚାପର କେନ୍ଦ୍ରସ୍ଥଳୀ ରହିଛି, ଯାହାର ପ୍ରଭାବରେ ଆଜି ଦକ୍ଷିଣ ଓଡ଼ିଶା ଏବଂ ତା'ର ଆଖପାଖ ଗଞ୍ଜାମ, ଗଜପତି, ନୟାଗଡ଼ରେ ଅଧିକ ବର୍ଷା ହେବ। ସେହିପରି ଆସନ୍ତାକାଲି ସୁଦ୍ଧା ଲଘୁଚାପ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ଥିବାରୁ ଉପକୂଳ ଉତ୍ତର ଓଡ଼ିଶାରେ ବର୍ଷା ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ଲଘୁଚାପର ପ୍ରଭାବରେ 55-65 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। 18 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏପରି ସ୍ଥିତି ଲାଗି ରହିବ। ବର୍ଷା କମିବା ପରେ 20 ତାରିଖଠାରୁ ଶୀତ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। 15 ତାରିଖରେ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିବ, ବିଶେଷ କରି ଉପକୂଳ ଜିଲ୍ଲାରେ ବର୍ଷାର ପ୍ରଭାବ ଅଧିକ ରହିବ।
ଆଉ 16 ତାରିଖ ମଧ୍ୟ ବର୍ଷା ରହିବ, କିନ୍ତୁ ଉତ୍ତର ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ। ଆଉ ସମୁଦ୍ର ଉପକୂଳତୀୟ ଅଞ୍ଚଳରେ ଦକ୍ଷିଣ ଓଡ଼ିଶାରେ ପ୍ରାୟ ଏଇ ପୂର୍ବ ଦିଗରୁ ଏବଂ ଉତ୍ତର ଓଡ଼ିଶାରେ ଉତ୍ତର ପୂର୍ବ ଦିଗରୁ ଘଣ୍ଟା ପ୍ରତି 45-55 କିଲୋମିଟର ଆଉ ଗଷ୍ଟିଂ ଟୁ 65 କିଲୋମିଟର ପର୍ ଆୱାର ବହିବାର ସମ୍ଭାବନା ଥିବାରୁ ନେକ୍ସଟ 24 ଆୱାର୍ସ ପାଇଁ ଆମର ମତ୍ସ୍ୟଜୀବୀମାନଙ୍କୁ ବାରଣ ରଖାଯାଇଛି ସମୁଦ୍ରକୁ ବାଧ୍ୟ ଯିବା ପାଇଁ। ଏପଟେ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଉପକୂଳ ଓଡ଼ିଶାରେ ଆଜି ଦିନ ତମାମ ମେଘୁଆ ପାଗ ସାଙ୍ଗକୁ ଝିପିଝିପି ବର୍ଷା ଦେଖିବାକୁ ମିଳିଛି। ପୁରୀରେ ପାଗ କୋହଲା ସାଙ୍ଗକୁ ଝିପ୍ଝିପ୍ ବର୍ଷା ହେବା ସହ ଅଶାନ୍ତ ରହିଛି ସମୁଦ୍ର, ତେଣୁ ପର୍ଯ୍ୟଟକଙ୍କୁ ସମୁଦ୍ରରେ ଗାଧୋଇବା ପାଇଁ ବାରଣ କରିବା ସହ ସଚେତନ କରାଯାଉଛି। ସୁରକ୍ଷା ପାଇଁ ବେଳାଭୂମିରେ ଲାଇଫ୍ ଗାର୍ଡକୁ ସଜାଗ ରଖାଯାଇଛି, ତେବେ ସେମାନେ ପର୍ଯ୍ୟଟକଙ୍କୁ ସଚେତନ କରାଉଛନ୍ତି। ସେପଟେ ଲଘୁଚାପ ପ୍ରଭାବରେ ବ୍ରହ୍ମପୁର ସମେତ ଗଞ୍ଜାମ ଜିଲ୍ଲାରେ ଆଜି ଅପରାହ୍ନରୁ ବର୍ଷା ଆରମ୍ଭ ହୋଇଛି, ତେଣୁ ସାଧାରଣ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଛି। ସେପଟେ ଏହି ସମୟରେ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ସତର୍କ କରାଯାଇଛି। ଏପଟେ ଲଘୁଚାପ ଜନିତ ବର୍ଷା ସୂଚନା ଯୋଗୁଁ ଉଭୟ ଜିଲ୍ଲାରେ ଆତଙ୍କିତ ଅଛନ୍ତି ଚାଷୀକୂଳ। ଅଛନ୍ତି 100 ଜଣ, ସେମାନଙ୍କୁ ମଧ୍ୟ ରଖାଯାଇଛି ଠିକ୍ରେ, ଯେ ଲୋକଙ୍କୁ କୁହାଯାଉଛି ଯେ ଯଦି କାହାକୁ ନ ନେଇକି ଲାଇଫ୍ଗାର୍ଡ଼ ନ ଯାଇ ଗାଧୋଇବାକୁ ଯିବା ପାଇଁ। ସେମିତି ପ୍ରାଇଭେଟ୍ ଲାଇଫ୍ ଗାର୍ଡ଼ ଆସୋସିଏସନ୍ ସହିତ ମଧ୍ୟ ଆମେ କାଲି ଡିସ୍କସନ୍ କରିଥିଲୁ, ସେମାନେ 6-10 ଜାଗାରେ ଅଛନ୍ତି, ସେମାନେ ମଧ୍ୟ ତାଙ୍କ ଲୋକଙ୍କୁ ରେଡ଼ି କରି ରଖିଛନ୍ତି। ଯଦି ରଫ୍ ଅଛି ସମୁଦ୍ର, ତା ଭିତରକୁ କୌଣସି ଲୋକ ନ ଯାଇକି ଲାଇଫ୍ ଗାର୍ଡ଼ ବିନା ନ ଯିବା ପାଇଁ କୁହାଯିବ, କୁହାଯାଉଛି ବି, ଏବଂ ସେଇଟା ନିଶ୍ଚିନ୍ତ ଇଫେକ୍ଟିଭ୍ ହେବ ବୋଲି ଆମେ ଭାବୁଛୁ। କୋରାପୁଟରେ ବି ଧାନ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଛି ଚକଡ଼ା, ମାଟିଆ ଗୁଣ୍ଡି ଏବଂ ଫଲ୍ସ ମାର୍ଟ ତଥା ସହରା ରୋଗ। ଜିଲ୍ଲାର 14 ବ୍ଲକର 99,000 ହେକ୍ଟର ଜମିରୁ ଅମଳ ହେବ ଖରିଫ ଧାନ, ତେବେ ରୋଗ ପୋକ ମାଡ଼ ପରେ ଏବେ ବର୍ଷା ଭୟରେ ଚାଷୀ ଧାନ ଅମଳ କରିଦେଉଥିବା ଜଣାପଡ଼ିଛି। ତେବେ ଧାନ ମଳିବାରୁ ଖାଲି ପୋଲା ରହିଛି ବୋଲି କହିଛନ୍ତି କ୍ଷତିଗ୍ରସ୍ତ ଚାଷୀ, ତେଣୁ ଋଣ କରି ଚାଷ କରିଥିବା ଧାନ ଚାଷୀ ପ୍ରମାଦ ଗଣୁଛନ୍ତି। ସେପଟେ କ୍ଷତିଭରଣା କରିବାକୁ କହିଲେ ଅଧିକାରୀ ଶୁଣୁନଥିବା ଅଭିଯୋଗ କରିଛନ୍ତି କ୍ଷତିଗ୍ରସ୍ତ ଚାଷୀ। କୁନ୍ଦ୍ରା, ଜୟପୁର, କୋଚପାଡ଼ ଏବଂ ବୋରିଗୁମା ବ୍ଲକରେ ଅଧିକାଂଶ ଧାନ ଜମିରେ ଫଲ୍ସ ମାର୍ଟ ରୋଗ ଦେଖାଦେଇଛି, ତେବେ ଏହାର କିଛି ପ୍ରତିକାର ଥିବା ସ୍ୱୀକାର କରିବା ସହ ଏହାର ପ୍ରତିକାର ନାହିଁ ବୋଲି କହିଛନ୍ତି ଜିଲ୍ଲା କୃଷି ଅଧିକାରୀ। ବାର ଦଫା ଦାବି କରି ଆଶାକର୍ମୀ ସଂଘ ସୁବର୍ଣ୍ଣପୁର ଶାଖା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କରାଯାଇଛି ବିକ୍ଷୋଭ। ସ୍ଥାନୀୟ ରୟାଲ ପଡ଼ିଆରୁ ଏକ ବିରାଟ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଥିଲେ। ଜିଲ୍ଲା ସଭାନେତ୍ରୀଙ୍କ ନେତୃତ୍ୱରେ ଶତାଧିକ ଆଶାକର୍ମୀ ଆନ୍ଦୋଳନରେ ସାମିଲ ହୋଇଥିଲେ। ମାଲକାନଗିରିରେ ପୃଥକ ପୃଥକ ସ୍ଥାନରେ ଅବକାରୀ ବିଭାଗର ଚଢ଼ଉ, 6 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିବା ସହ ମୋଟ 6 ଜଣଙ୍କୁ ଗିରଫ କରାଯାଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 4 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ହାଣ୍ଡିଘରରେ ଆମ ପୋଲିସ ସମିତି ପକ୍ଷରୁ ଗୁଣିଗାରେଡ଼ି ଓ ସ୍ୱଚ୍ଛ ଭାରତ ଅଭିଯାନକୁ ନେଇ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୁରୁଷୋତ୍ତମପୁର ଏସ୍ଡିପିଓ ଥାନା ଅଧିକାରୀଙ୍କ ସମେତ ସମିତିର କର୍ମକର୍ତ୍ତା ଗୁଣିଗାରେଡ଼ି ଅନ୍ଧବିଶ୍ୱାସକୁ ଦୂରେଇ ରହିବାକୁ ଗ୍ରାମବାସୀଙ୍କୁ ସଚେତନ କରିଥିଲେ। ଏହାପରେ ସମୂହ ଗାଁ ସଫେଇ କରାଯାଇଥିଲା। ଯାଜପୁର ଜିଲ୍ଲା ବିଜେପି ପକ୍ଷରୁ ବ୍ୟାସନଗରରେ ଅନୁଷ୍ଠିତ ହୋଇଛି ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ। ଦଳୀୟ କାର୍ଯ୍ୟକର୍ତ୍ତା ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିବା ସହ ଜିଲ୍ଲାରେ ବିଜେପିକୁ ପ୍ରଥମ ସ୍ଥାନ ଅକ୍ତିଆର କରିବାକୁ ରଣନୀତି କରାଯାଇଛି। ଏହା ସହ ଆଗାମୀ ପୌର ଓ ସାଧାରଣ ନିର୍ବାଚନ ପାଇଁ ଦଳକୁ ତୃଣମୂଳ ସ୍ତରରୁ ମଜବୁତ କରାଯିବା ଉପରେ ବି ବୈଠକରେ ଜୋର ଦିଆଯାଇଛି। ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆ ଓ କଳାହାଣ୍ଡି ଭବାନୀପାଟଣା ସ୍ୱୟଂଶାସିତ କଲେଜ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି ଜିଲ୍ଲାସ୍ତରୀୟ ଶିଶୁ ଦିବସ। ଏଥିରେ ଉଭୟ ସଦର ମହକୁମାର ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ଏହି ଅବସରରେ ପୁରସ୍କୃତ କରାଯାଇଥିଲା। ଭଦ୍ରକ ଧାମନଗର ବ୍ଲକରେ ଥିବା 36 ନନ୍ଦୋର ସ୍କୁଲରେ ପାଳିତ ହୋଇଛି ଶିଶୁ ଦିବସ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ହୋଇଥିଲା ବିଭିନ୍ନ ପ୍ରତିଯୋଗିତା, ବକ୍ତୃତା, ନୃତ୍ୟ, ସଙ୍ଗୀତ ପ୍ରତିଯୋଗିତା, ଏକକ ଅଭିନୟରେ ନିଜ ପ୍ରତିଭା ପ୍ରଦର୍ଶନ କରିଥିଲେ ଛାତ୍ରଛାତ୍ରୀ। କୃତି ଛାତ୍ରଛାତ୍ରୀଙ୍କୁ ପ୍ରଧାନ ଶିକ୍ଷକ ରାମଚନ୍ଦ୍ର ମାହାଲି ପୁରସ୍କୃତ କରିଥିଲେ। ଆପଣ ଦେଖୁଥିଲେ ଜିଲ୍ଲା ରିପୋର୍ଟ, ସମୟ ହୋଇଛି ବୁଲେଟିନକୁ, ଏଇଠି ରଖୁଛୁ, ନମସ୍କାର।